ପାଖରେ ନାହିଁ ମୋବାଇଲ ଦେବି କ'ଣ ପାଇଁ ଯା ତୋ ବୋଉକୁ କହ ପଇସା ଦବ ଗ୍ରୁପ ଲୋନ ଉଠେଇ ଦବ ଇନଷ୍ଟଲମେଣ୍ଟରେ କିଣେଇ ଦବ ନେଟ୍ ପ୍ୟାକ୍ ପକେଇ ଦବ ଅନଲିମିଟେଡ୍ କଲ୍ କରିବୁ ଫେସବୁକରେ ଫଟୋ ଛାଡ଼ିବୁ ହ୍ୱାଟ୍ସଆପରେ ମେସେଜ କରିବୁ ଭିଡ଼ିଓ କଲ୍ କରି ଚାଲିବୁ ନ ଖାଇ ନ ପିଇ ଗୋଟେ ଘରେ ବସି ଯେତେ ପାରେ ସେତେ କେଚି ଚାଲିବୁ କେଚି ଚାଲିବୁ ହବନି ମତେ ହବନି ମତେ।